ଏଥିରେ ଚାଲିଛେ ସଂସଦ, ଅଛନ୍ ରାଜନେତା, ବସିଛନ୍ ବାଚସ୍ପତି, ଆର୍ ତାର୍ ସଙ୍ଗେ ଅଛନ୍ ଶାସକ ଦଲ ଆର୍ ବିରୋଧୀ ଦଲର ମୁଖପାତ୍ର। ଆପଣଙ୍କୁ ଲାଗବା ସତେ ଯେନ୍ତା ସଂସଦ ଅଧିବେଶନ ଚାଲିଛେ, କେତେବେଳେ ବିରୋଧୀଙ୍କର ପ୍ରଶ୍ନନେ ଘାଇଲା ଶାସକ ଦଲ, ତ ଫେର୍ କେତେବେଳେ ଶାସକଙ୍କର ଉତ୍ତରନେ ଚୁପ୍ ହେଉଛନ୍ ବିରୋଧୀ ଦଲ। ଏନ୍ତା ଗୋଟେ ଶିଶୁ ସଂସଦ କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲା ପ୍ରଶାସନ ଆର୍ ଶିଶୁ ସୁରକ୍ଷା ବିଭାଗ ଆଡ଼ୁ ଆୟୋଜନ କରାଯାଇଛେ। ଜିଲ୍ଲାର ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ରାଜନେତା ଆର୍ ରାଜନେତ୍ରୀଙ୍କର ବାଗିର କପଡ଼ା ପିନ୍ଧବାର ସଙ୍ଗେ ଶାସକ ଦଲ ଆର୍ ବିରୋଧୀ ଦଲ ସାଂସଦ ହିସାବେ ଅଂଶଗ୍ରହଣ କରିଥିଲେ। ମୋଟ 8 ପ୍ରସଙ୍ଗର ଅଧିକାର ଉପରେ ଆଲୋଚନା କରାଯାଇଥିଲା। ଏଠାରେ ଆମେ ଜଣେ ଜଣେ ସାଂସଦ ହିସାବରେ ଯୋଗ ଦେଇଥିଲୁ ଏବଂ ଏଠାରେ ଯୋଗ ଦେଇ ଆମେ ବିଭିନ୍ନ ପ୍ରକାର ଶିକ୍ଷା ପାଇଲୁ, ଯାହାକି ଆମର ଆଗାମୀ ଭବିଷ୍ୟତରେ ଆମେ କାର୍ଯ୍ୟରେ ଲଗାଇ ପାରିବୁ ଏବଂ ଯାହା ଆମ ଜୀବନଧାରାକୁ ସୁଗମ ପଥରେ ଆଗେଇ ନେବ। ଆମେ ଏଠାରେ ପାର୍ଲିଆମେଣ୍ଟରେ କିପରି ସରକାରର ଭୂମିକା କିପରି ରହିଥାଏ, ବିରୋଧୀ ଦଳର ଭୂମିକା କିପରି ରହିଥାଏ, ସେଇଟା ଆମେ ଏଠାରୁ ଶିଖିବାକୁ ପାଇଲୁ। ଆଜି ଏଠି ଚାଇଲ୍ଡ ଲେବର, ଶିଶୁ ଶ୍ରମିକମାନଙ୍କର ଏବଂ ବାଲ୍ୟ ବିବାହ ମଧ୍ୟରେ ଅନେକ ମତାମତ ସମସ୍ତେ ପ୍ରଦାନ କଲେ। ସମସ୍ତେ କେମିତି ବାଲ୍ୟ ବିବାହକୁ ରୋକାଯାଇପାରିବ, ଶିଶୁ ଶ୍ରମିକକୁ କେମିତି ରଖାଯାଇପାରିବ, ସମସ୍ତେ ଏହା ଚେଷ୍ଟା କରି ସମସ୍ତେ ଅନେକ ପ୍ରକାରର ମତାମତ ଦେଲେ ନିଜ ନିଜର। ଏଇଠି ଗୋଟେ ସାଂସଦ ହିସାବରେ ଆମେ ଜଏନ୍ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମେ ଏଇଠି ଅଧା ରୁଲିଂ ଅଧା ଅପୋଜିସନ୍ ଟିମ୍ରୁ ମାନେ ବହୁତ କଥାବାର୍ତ୍ତା ବହୁତ ଆଲୋଚନା ହୋଇଥିଲା। ସେ ମଧ୍ୟରେ ଆମ କିଛି ମନ୍ତ୍ରୀ କିଛି ନେତା ସେ ଆସିକି ଆମମାନଙ୍କୁ ବହୁତ ସଜେସନ୍ ବି ମଧ୍ୟ ଦେଇଥିଲେ ଏବଂ ଆମେ ଏଠାରୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲୁ। ଗଲା 2 ବର୍ଷର କରୋନା ମହାମାରୀ ଲାଗି ବନ୍ଦ ଥିବାର ବେଳକେ ଇ ବର୍ଷର କାର୍ଯ୍ୟକ୍ରମର ଆୟୋଜନ କରିଛେ ଜିଲ୍ଲା ପ୍ରଶାସନ। କାର୍ଯ୍ୟକ୍ରମରେ 4 ରାଉଣ୍ଡ ପ୍ରତିଯୋଗିତା ହୋଇଥିଲା, ପରେ ଜୁରି ମେମ୍ବର ରେଜଲ୍ଟ ଘୋଷଣା କରିଥିଲେ। ସରକାରୀ ବାଳିକା ବିଦ୍ୟାଳୟ ଚମ୍ପିଆନ୍ ହୋଇଥିବାର ବେଳକେ ସୁବ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। କାର୍ଯ୍ୟକ୍ରମ ଶେଷକେ ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକି ବିଜେତାଙ୍କୁ ପୁରସ୍କୃତ କରିଥିଲେ। ପିଲାମାନେ ମନ୍ତ୍ରୀ ଭାବରେ ଉପସ୍ଥିତ ହୋଇଥିଲେ ଏବଂ ବିଭିନ୍ନ ଶିଶୁ ଅଧିକାର ସମ୍ପର୍କିତ ତାଙ୍କର ଦାବିକୁ ଉପସ୍ଥାପନ କରିଥିଲେ, ବିଭିନ୍ନ ଇସ୍ୟୁକୁ ଆଡ୍ରେସ୍ କରିଥିଲେ ଏବଂ ଯେଉଁଟାକି ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ପତ୍ରକାରମାନେ ଅଛନ୍ତି ଏବଂ ରାଜନେତାମାନେ ଅଛନ୍ତି ସେମାନେ ଶିଶୁଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେବେ, ଯେଉଁଦ୍ୱାରା କି ଶିଶୁମାନଙ୍କର କନଫିଡେନ୍ସ ବଢ଼ିବ ଏବଂ ସେମାନେ ଶିଖିବେ ଯେ ଗୋଟେ ସଂସଦରେ କେମିତି କି କଥାକୁ ଉପସ୍ଥାପିତ କରିହୁଏ ଏବଂ ଇସ୍ୟୁକୁ ସେମାନେ ବିଶ୍ଳେଷଣ କରି ଶିଖିବେ, ଏଇଟା ଉଦ୍ଦେଶ୍ୟ ଥିଲା। ଦେବଗଡ଼ ଜିଲ୍ଲାରେ ଦେବଗଡ଼ ପ୍ରଶାସନ ତଥା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ବାଲ୍ ସାଂସଦ କାର୍ଯ୍ୟକ୍ରମ ଆଜି ହୋଇଥିଲା। ଏଠି ଦେବଗଡ଼ ଜିଲ୍ଲାର ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ସଂସଦରେ ଯେଉଁ କାର୍ଯ୍ୟକ୍ରମ ଚାଲେ, ଯେଉଁ ବାକ୍ବିତଣ୍ଡା ଚାଲେ, ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତାହାକୁ ସେମାନେ ତାଙ୍କର ନିଜସ୍ୱ ଶୈଳୀରେ ଉପସ୍ଥାପନା କରିଥିଲେ। ଏହା ବହୁ ଉପଭୋଗ ହୋଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜାଣି ରଖିବା ସହିତ ତାଙ୍କର ଭବିଷ୍ୟତ ଉନ୍ନତି ପଥରେ ଲଗାଇ ପାରିବେ। ଶିଶୁ ସଂସଦ କାର୍ଯ୍ୟକ୍ରମ ହେବାର ଦ୍ୱାରା ଶିଶୁ ଭିତରେ ଲୁଚିଥିବାର ପ୍ରତିଭା ବାହାରକେ ଆଇପାରବା ଆର୍ ତାଙ୍କର ଦକ୍ଷତା ବଢ଼ିପାରବା ବୋଲି ଆୟୋଜକମାନେ କହିଛନ୍। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।